ଆଉ ଲିଙ୍ଗରାଜ ମନ୍ଦିର ଚାରିଆଡ଼ ଟିକେ ସଫା କରିକି ତାମିଲନାଡ଼ୁରୁ ସେଇ ପତ୍ର ଥିବା ପ୍ଲାଷ୍ଟିକ ଗଛ ପୋତି ଦେଇଛନ୍ତି, ଆଉ ଯାଇଥିଲେ ବସ୍ଷ୍ଟାଣ୍ଡ ଟିକେ ରାଉଣ୍ଡ କରିବା ପାଇଁ। ଏ 9 ମାସ ଭିତରେ କେଉଁଦିନ ବାହାରିଛନ୍ତି, କାହାକୁ ଦେଖିଛନ୍ତି, କ'ଣ ରାଜ୍ୟରେ ବିକାଶ ହେଇଛି 9 ମାସ ଭିତରେ? ଆମେ ଓଡ଼ିଆ, ଆମେ ସ୍ୱାଭିମାନୀ, ଆମ ଓଡ଼ିଶାରୁ ସବୁ ପଇସା ଯିବ ବିହାର ତାମିଲନାଡ଼ୁ, ଆମେ ବର୍ତ୍ତମାନ କ'ଣ ରହିବୁ? ଏହାର ଜବାବ ଜନସାଧାରଣ ଦେବେ। ଏହା ଭିତରେ ଆମେ ଗୋଟେ ବିରାଟ ଘେରଉ କରୁଛୁ ଖୋର୍ଦ୍ଧା ଜିଲ୍ଲା ଜନସାଧାରଣ ତରଫରୁ, ଭୁବନେଶ୍ୱର ଜିଲ୍ଲା ଜନସାଧାରଣଙ୍କ ତରଫରୁ।